ଏହାକୁ ମହାଦେବଙ୍କ ମହିମା କହିବ ନା ଆଉ କିଛି। ଏଠି ପଥରକୁ ପଥରରେ ପିଟିଲେ ଶୁଭୁଛି ଘଣ୍ଟର ଶବ୍ଦ। ବଣ ପାହାଡ ଘେରା ଏହି ସୁନ୍ଦର ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଅଲୌକିକ ଘଟଣା। ଘଣ୍ଟ ନଥାଇ ବି ମନ୍ଦିରର ଘଣ୍ଟ ପରି ଅବିକଳ ଶବ୍ଦ କରୁଛି ଏହି ନିର୍ଜୀବ ପଥର। ପ୍ରାୟତଃ ପ୍ରତି ମନ୍ଦିରରେ ଆପଣ ଘଣ୍ଟ ଦେଖିଥିବେ, ହେଲେ ଏଠି ମନ୍ଦିର ପାଇଁ ଘଣ୍ଟ ସାଜିଛି ଏ ବଡ଼ ବଡ଼ ପଥର। ଏଠି ଭକ୍ତମାନେ ପଥରକୁ ପଥରରେ ପିଟି ଘଣ୍ଟ ଶବ୍ଦ ବାହାର କରୁଛନ୍ତି। ନୀଳଗିରି ବ୍ଲକ ଝରଣଘାଟି ଗାଁର ଛତାହୁଡ଼ି ପାହାଡ଼, ସବୁଜ ଅରଣ୍ୟ ଆଉ ଏ ସୁନ୍ଦର ପାହାଡ଼ ଉପରେ ସ୍ୱୟଂ ବିରାଜମାନ କରିଛନ୍ତି ବାବା ଛତ୍ରେଶ୍ୱର। ବାବାଙ୍କ ଏ ପୀଠଟି ଛତା ଆକାର ହୋଇଥିବାରୁ ବାବା ନାଁ ଛତ୍ରେଶ୍ୱର ପରିଚିତ ହୋଇଥିବା ଲୋକକଥା ରହିଛି। ତେବେ ଏ ପୀଠର ସବୁଠୁ ଅଲୌକିକ ଘଟଣା ହେଲା ଏ ପୀଠରେ ନାହିଁ ଗୋଟିଏ ବି ଘଣ୍ଟ। ଏଠି ପଥରକୁ ପଥରରେ ପିଟିଲେ ସୃଷ୍ଟି ହୁଏ ଘଣ୍ଟ ଭଳି ଶବ୍ଦ। ଏତିକି ଭଲ ଲାଗିଲା ଯେ ପଥର ଉପରେ ମାନେ ପଥର ବେଡ଼େଇଲେ ଯେମିତି ଘଣ୍ଟି ବାଗିଆ ଶବ୍ଦ ହେଉଛି, ଏତିକି ମୋତେ ଭଲ ଲାଗିଲା। ଆଉ ଦୂରରୁ ଆସିଛି, ବହୁତ ମୋତେ ବହୁତ ଭଲ ଲାଗିଲା କି ମୁଁ ଦୂରରୁ ଆସିପାରିଛି ଠାକୁରଙ୍କୁ ଦେଖା କରିବାକୁ। ଆମେ ଆସିଲେ ଆମେ ଯାହା ଦେଖିଲେ ଯେ ତାଙ୍କ ପଥରର ଘଣ୍ଟିଟା ବାଜୁଛି ବୋଲିକି, ଏଇଗୁଡା ଦେଖିକି ଆମେ ତ ଖୁସି ଲାଗିଲା ଯେ ଯାହା ଏତେ ଦୂରରୁ ଆମେ ପଇସା ଖର୍ଚ୍ଚ କରିକି ଆସିଥିଲେ ଆମ ମନଟା ପୂର୍ଣ୍ଣ ହେଇଗଲା ଯେ ଆମ ମନ ଖୁସି ହେଇକି ଯାଉଛି ବୋଲି। ଲୋକ କଥା ଅନୁସାରେ ଏହି ପାହାଡ଼ ଉପରେ ପାଣ୍ଡବମାନେ ବନବାସ ସମୟରେ କିଛି ଦିନ ରହିଥିଲେ। ଏହି ପାହାଡ଼ରେ ହିଁ ରହିଛି ପାଣ୍ଡବ ଗୁମ୍ଫା, ଅର୍ଜୁନଙ୍କ ସର ଆଉ ମା ତାରିଣୀଙ୍କ ବିଶାଳ ରୂପ। ତେବେ ପ୍ରତିବର୍ଷ ମକର, ଜାଗର, ବୋଲବମ୍ ଆଉ ଚୈତି ପର୍ବରୁ ବାବା ଛତ୍ରେଶ୍ୱରଙ୍କ ଦର୍ଶନ କରିବାକୁ ଏ ପାହାଡ଼ରେ ଲାଗେ ଭକ୍ତଙ୍କ ଭିଡ଼। ପ୍ରାୟ 300-400 ଫୁଟ ହାଇଟ୍ ପାହାଡ଼ ଉପରେ ବାବା ଛତ୍ରେଶ୍ୱର ବିରାଜିତ। ଏଠି ଦେଖିବା ପାଇଁ ଆସ୍ତେ ହେଲେ ପ୍ରଥମେ ମା ତାରିଣୀ ଅଛନ୍ତି, ତାପରେ ବାବାଙ୍କର ନିଜ ତିଆରି ଘର। ଏଠି ମଣିଷକୃତ କୌଣସି କିଛି ନାହିଁ, ଈଶ୍ୱରଙ୍କର ଈଶ୍ୱରକୃତ। ଏଠି ଆଶ୍ଚର୍ଯ୍ୟର ଜିନିଷ, ବିରାଟ ଗୁମ୍ଫା ଭିତରେ ମହାଦେବ ବାବା ଛତ୍ରେଶ୍ୱର। ଆଉ ଗୋଟେ ଆଶ୍ଚର୍ଯ୍ୟର ଜିନିଷ, ବାବାଙ୍କ ମନ୍ଦିର ଭିତରେ ଘଣ୍ଟା ନାହିଁ, ଘଣ୍ଟା ପଥରକୁ ପଥର ବାଡ଼େଇଲା ପରେ ଘଣ୍ଟାର ଆବାଜ ଆସେ। ଛତ୍ରେଶ୍ୱରଙ୍କର ମହିମା ବହୁତ ଅଛି, ଯାହାଫଳରେ କି ଏଠି ଆମର ପଥରକୁ ପଥର ବାଜିଲେ ଘଣ୍ଟା ଆବାଜ ଆସୁଛି। ଆଉ ଏଠି ଲୋକମାନେ ସେଇଟାକୁ ଦେଖିବା ପାଇଁ ବହୁତ ବହୁତ ଦୂରରୁ କଟକ, ଭୁବନେଶ୍ୱର, ଆମର ସ୍ୱର, ବାଲେଶ୍ୱର, ନୀଳଗିରି, ଏମିତି ବହୁତ ଲୋକ ଆସିକି ଦେଖିକି ତାଙ୍କର ମାନସିକ କରିଛନ୍ତି, ମାନସିକ ମଧ୍ୟ ତାଙ୍କର ପୂରଣ ହେଇଛି। ଆଉ ମକର ସେ ଆମର ଶିବରାତ୍ରିରେ ଲୋକ ବହୁତ ଭିଡ଼ ହୁଅନ୍ତି, ଆଉ ବୁଲି ବୁଲାକି ଏମିତି ଯାଆନ୍ତି, ଆଉ ତାଙ୍କର ଯେଉଁ ସଫଳ ହେବା ପାଇଁ ସବୁ ମାନସିକ କରନ୍ତି ଏବଂ ହୁଏ। କୁହନ୍ତି ଈଶ୍ୱରଙ୍କ ମହିମା ଅପାର, ଭାବ ଆଉ ଭକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ତେଣୁ ବୋଧହୁଏ ଈଶ୍ୱରଙ୍କ ମହିମାରୁ ହେଉ ବା ଅନ୍ୟ କିଛି, ଏଠି ପଥରକୁ ପଥରରେ ପିଟିଲେ ବାହାରୁଛି ଏମିତି ଘଣ୍ଟ ଭଳି ଶବ୍ଦ। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ।